ଯୋଉ ଫେସ୍ ଭାଲ୍ୟୁଟା କୁ ବଞ୍ଚିବା ପାଇଁ ଏମାନେ କଣ କଲେ ବ୍ୟାକ୍ ଡେଟ୍ ରେ ଗୋଟେ ମିଟିଂ ଟେ କଲେ ଯୋଉଟା କୁ 13/5/2021 କୁ କଲେ। ଏ ପଛରେ ଏ ଭୂମିକା ପଛରେ ମୁଖ୍ୟ ଆପଣଙ୍କର ଖଳନାୟକ ହଉଛନ୍ତି ପ୍ରଣବ ବଳବନ୍ତରାୟ। କଳା ସୁନା ଲୁଟ୍ର ଖଳନାୟକ ପ୍ରଣବ ବଳବନ୍ତରାୟ, ଡଙ୍କାରୀ ହେଉ ଅଥବା ବିଛା ଖଣ୍ଡି ସବୁଠି ଚାଲେ ପ୍ରଣବ ବାବୁଙ୍କ ରିମୋଟ। ଆଉ ପ୍ରଣବଙ୍କ ରିମୋଟରେ ନାଚନ୍ତି ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ତହସିଲଦାର। ଯାଜପୁରକୁ ଯିଏ ଅଫିସର ଆସନ୍ତି ସେମାନେ ଲାଗନ୍ତି ବଳବନ୍ତ ରାୟଙ୍କ ବ୍ୟବସାୟ ସୁରକ୍ଷା କାମରେ, କେବଳ ନାମକୁ ମାତ୍ର କାମ କରନ୍ତି। ହେଲେ ଡିସିସନ ମେକର ସାଜିଛନ୍ତି ଖୋଦ ପ୍ରଣବ ବଳବନ୍ତରାୟ। ଏମିତି କଥା କହି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ସ୍ମୃତିରେଖା ପହି। ସ୍ମୃତିରେଖା ଅଭିଯୋଗ କରିଛନ୍ତି ଧର୍ମଶାଳା ତହସିଲ ଏବେ ମାଫିଆଙ୍କ ଚରାଭୂଇଁ, ନେତା ଅମଲା ଓ ମାଫିଆଙ୍କର ହୋଇଛି ତ୍ରିକୋଣୀୟ ମେଳି। ପ୍ରଶାସନର ଟେଣ୍ଡରର ମହାଖୁଲାସା ପରେ ଏବେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ମୁହଁକୁ ବଞ୍ଚାଇବା ପାଇଁ ପ୍ରୟାସ ଚାଲିଛି। ଆଉ ଏହି ଲୁଟ୍ରେ ଖୋଦ୍ ସମ୍ପୃକ୍ତ ଅଛନ୍ତି ଯାଜପୁର ଜିଲ୍ଲାପାଳ। ପିଛିଲା ତାରିଖରେ ମିଟିଂ ଦର୍ଶାଇ ଖସିଯିବାକୁ କରିଛନ୍ତି ବଡ ଚକ୍ରାନ୍ତ। ଏଠି କଲେକ୍ଟର ହୁଅନ୍ତୁ, ଏଡିଏମ୍ ରେଭିନ୍ୟୁ ହୁଅନ୍ତୁ, ୟା ଆପଣଙ୍କର ସବ୍ କଲେକ୍ଟର ହୁଅନ୍ତୁ, ଏମାନେ ସମସ୍ତେ ସେ ଯୋଉପରି ଭାବରେ କୁହନ୍ତି ସେହିପରି ଭାବରେ କାମ ହୁଏ। ତାଙ୍କର ନିଜର କିଛି ନିଜର ଡିସିସନ ମେକିଂ କ୍ୟାପାସିଟି ବିଲକୁଲ ବି ନାହିଁ। ସେମାନେ ଏଠି ଯାଜପୁରରେ ଯେତିକ ବି ଆମ ଅଫିସର୍ସ ମାନେ ଯାଆନ୍ତି, ଖାଲି ପ୍ରଣବ ବଳବନ୍ତରାୟଙ୍କର ବେପାରକୁ ସୁରକ୍ଷା ଦେବା ପାଇଁ ଯାଆନ୍ତି। ଆଉ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ବ୍ଲାଷ୍ଟିଂ କରାଯାଇ ଧର୍ମଶାଳାରେ ଲୁଟ୍ ଚାଲିଛି କଳା ସୁନା। ଆଉ ଏଇ କଳା ସୁନାର କଳା କାହାଣୀର ଖୁଲାସା କରିଥିଲା ଅର୍ଗସ। ଆଉ ଅର୍ଗସର ଖୁଲାସା ପରେ ରାତି ଅଧିଆ ଟେଣ୍ଡର ବାତିଲ ହେଲା। କେବଳ ସେତିକି ନୁହେଁ, ରାତି ଅଧିଆ ପୋଲିସ ଚଢ଼ଉ କରି 3 କମ୍ପ୍ରେସର, ଗୋଟିଏ ହାଇୱା ଓ 5 ଅଟକ ରଖିଛି ଜେନାପୁର ପୋଲିସ। ରାହାଣପୁର ଖାଦାନରେ ବେଆଇନ ଭାବେ ଲୁଟ୍ କରୁଥିବା ବେଳେ ଏହା ଜବତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରା। ଆପଣଙ୍କ ଚ୍ୟାନେଲରେ ଏ ଧର୍ମଶାଳାରେ ଲଘୁ ଖଣିଜ ସମ୍ପଦର କିଭଳି ପ୍ରାୟୋଜିତ ଲୁଟ୍ ଚାଲିଛି ତାକୁ ପ୍ରସାରଣ ପରେ ଆଜି ସକାଳୁ ଜେନାପୁର ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ରାହାଡ଼ପୁରରେ ଚଢ଼ଉ କରିଥିଲେ। ଡ୍ରିଲିଂ କରୁଥିବା 3 କମ୍ପର୍ସର ସହ ଗୋଟିଏ ସେଇ ମାଲ ପରିଚାଳନା କରୁଥିବା, ଟ୍ରାନ୍ସପୋର୍ଟ କରୁଥିବା ଏକ ହାଇୱା ଏବଂ 5 ଲୋକଙ୍କୁ ଜେନାପୁର ଥାନା ଅଧିକାରୀ ଗିରଫ କରୁଛନ୍ତି। ଏ ରାଜସ୍ୱ ହାନି ପଛରେ, ଚୋରାଚାଲାଣ ପଛରେ ଯାଜପୁର ଜିଲ୍ଲାର ଯିଏ ଏଡିଏମ୍ ଅଛନ୍ତି ଅକ୍ଷୟ ମଲ୍ଲିକଙ୍କ ଇଏ ହେଉଛି ପ୍ରାୟୋଜିତ ଲୁଟ୍, ଏବଂ ୟାକୁ ତୁରନ୍ତ ବନ୍ଦ କରିବା ସହ ସେଠାରେ ପୋଲିସ ମୁତୟନ କରାଯାଉ। ଟଙ୍କାରୀ ଠାରୁ ଆରମ୍ଭ କରି ଆରୁହା ଠାରୁ ରାହାଣପୁର ସବୁଠି ଚାଲିଛି କଳା ସୁନାର କଳା ଲୁଟ୍। ଆଉ ଲୁଟ୍ ହୋଇଥିବାର ଅର୍ଥ କେବେ ଫେରିବ ରାଜସ୍ୱ ବିଭାଗକୁ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।